हरि ओम। इदं विष्णुर्विचक्रमे त्रेधा निदधे पदं समूढमस्य पां सुरे स्वाहा। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। कालंदी कुलिया, कदंब मूलिया, केकी पुछ चारु चूलिया, कजल कालिया, काइंच मालिया, मणि मकर कुंडलिया, कलित ललित पीत दुकुलिया, कलंक रहित कलाकर जित सुंदर मुख मंडलिया। हे महाप्रभु जगन्नाथ, तुम चरण कमल रे कोटि कोटि दंडवत, तुम चरण कमल रे कोटि कोटि दंडवत। प्रिय जगन्नाथ प्रेमी दिव्यात्मन, सर्वव्यापी परमात्मा महाप्रभु श्री जगन्नाथ ये जगत को धारण करिछंती, एवं से ही प्रथम रे भूमि, द्वितीय रे अंतरिक्ष एवं तृतीय रे द्विलोक, ये द्विलोक रे तीन पद को से स्थापना करिछंती। अर्थात से ही होउछंती सर्वत्र व्याप्त। यही महाप्रभु जगन्नाथ ही समस्त विश्व रे व्याप्त अछंती। आमे समस्ते संध्या समय रे कृतांजलि पुटरे प्रणाम जनाइबा, आमर प्रत्येक दिन शुभमय हो। तेणु जय जगन्नाथी परिवार तरफरु ए अधम भजराम सतपथीर आपण मानंकु समस्तंकु शुभ संध्या। दर्शक बंधु, आमे दर्शन करुछे महाप्रभु श्री पतित पावनंकु। नीलचक्र बड़ देवल उपरे विराजमान करिछंती पतित पावन बाना, आजि उडु नहांती। धीरे धीरे देखंतु पाखकु आसुछंती, हां धीरे धीरे आउ टिके आगुकु, बस अल्प टिके टिके उडु नहांती कहिबारु से टिके दोली गले। सत्य जे अछंती, किंतु जेतिकि सबु बाना आपण माने देखुछंती, ये सुंदर दर्शन, सौंदर्यमय दर्शन, आजिर संक्रांतिर दर्शन, पवित्र विश्वकर्मा पूजार दर्शन, एवं आज रविवार, रविवार विश्वकर्मा पूजा, संकन्या संक्रांति, ये सबुरे जो संध्या समयर दर्शन, बड़ सौंदर्यमय दर्शन। तबे दर्शक बंधु, आपण माने महाप्रभु श्री जगन्नाथ को दर्शन करिबा सेतिकि भाग्यरे थिले महाप्रभु श्री सुदर्शन बा जगन्नाथ महाप्रभुंकर दर्शन मिलिथाय। काहेकि ना जीव जेते तार प्रचेष्टा करिथाय, आपण देखिबे जो सुदर्शन चक्र संक्रांति होम देखुछन्, एपटे गोटे सुंदर जगारे अरुण स्तंभ पाखरे बसिछन्ती पुरोहित, एटे संक्रांति होम करुछन्ती। ए संक्रांति होम कोन पई आपण देखुछन्ती, कळसटिए ता उपरे आंब डाळटिए, ता उपरे सालुकना गुडैकी नडियाटिए रखिछन्ती, एवं एटी किछि मंडळ काटिछन्ती, ता पाखरे जरीरु किछि माने एटी सबु प्रकार आपण घिय देबे जे आसीबे धरिनियंतु, आपण किछि आणीमा दरकार नै, किछि आणीनांती सबु अछि सेठी, सबु चलिबो। आपण यथाशक्ति नाम गोत्र उच्चारण करिवे, सेठी आपण इष्टदेवंकु स्मरण करि एटी आहुति देबे, होम आरंभ हो जाइछि। तेणु एठी तांको पाखरे सबु प्रकार सामग्री मध्य रहिछि, सामग्री किछि मध्य आवश्यक नै, आपण नैकि आसि आसि जानिछन्ति त भल कथा, देखुछन्ति पतित पावन महाप्रभुंकु। तबे आपण माने देखुछन्ति नीलचक्रर दृश्य, ए नीलचक्र कथा आसे एई जो नीलचक्र। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। पहुँचि गलेणि शीर्षरे, जो पताका लागि दर्शन पाए आमे अपेक्षा करिथिले, मंदिर अंला बेढ़ा तले पहुँचि जाइछंती गरुड़ सेवक, चुनरा सेवक। बर्तमान मुंडियाटिए मारिबे काहाकु ना, हनुमान को, कुमुद महावीर बोली कहा जाए, हनुमान को मुंडियाटिए मारिबे सर्वप्रथम। कई कई तंकु
नीलचक्र महावीर मध्ये कही थांती चक्र महावीर बोली मध्ये कही थांती तेबे से महावीर कथा मध्ये अनेक अच्छी चक्रराज सुदर्शन अहंकार भंग करिवार एक स्वतंत्र दर्शन मध्ये रहिची कारण लोकाचार अनुसार नीलचक्र होती महाप्रभुंकर आयुध जेकि सुदर्शन चक्र जगन्नाथ रूप से नीलचक्र रूप से पूजा पाउछंती तेणु एठी श्रीमंदिर पारे रत्न सिंहासन वाम पार्श्वरे नीलचक्र पूजा पाइला बेलकू उपरे श्रीमंदिर शीर्ष रे चक्र पूजा पाउछंती तेणुकरी एठी गोटे सुंदर कथा मध्ये रहिची दिने हनुमान को दर्शन मध्ये एथिरे आसीची एवं एठी जेतेबेले सुदर्शनकर मन भितरे थरे कौनसी कारणरु माने अहम भाव आसी गला सुदर्शन भावुचंती श्रीक्षेत्र रे प्रभुंकर हस्त नाही प्रभु आयुध धारण करिवे केमिति प्रभु मोरी बळरे बळियार थिले तेणु प्रभु तो गर्वगंजन करंती ना आपण देखुचंती पतित माने सते जेमिति दुईटी पक्षी लागिछि पक्ष लागिला भळी जो दृश्य होने देखुं पतित पावन वाना सीधा सड़क पिठीरे धरी चलते हाथ दुटा को आगरे केते सुंदर मान ये दर्शन गरुड़ सेवक गरुड़ सेवक तेणु सुदर्शन को आदेश दे सुदर्शन महावीर हनुमान को टे डाक आण अहंकारी सुदर्शन तपस्या मग्न थी हनुमान तपस्या भंग कर महाप्रभु जगन्नाथ तुमको डाकुं शीघ्र आस सर्वज्ञ हनुमान सब जापारे लोक किमती अनुसार सीधा कहीदे जगन्नाथ किए मुझे जदिओ एक किमती अनेक दर्शन में थाए जे हनुमान पक्षर से भल भाव ज्ञानी कहीं ना गुणी कहीं ना कि भल भाव जानते सुदर्शन टी अहम भाव बढ़ी जा तेणु से वाह सीधा आसिले पहुँचिले कौन सबूक मैंने पकई पिठीरे पहुँचले वर्तमान ये सबू जी का लगी सब ओलागर आपको आगे टांगी देवे देखु बाहर कले बेक गुड़ेक नहीं जाइए देखिए कौटी टांगे बाम पटे जोटी टांगे भी चलो ये देखुं टांगीदे रहा सी सी आसवर ना तो मैंने के मानने अंकुश भाया रही के उच्चा ता भर ये टंगा होगा आउ गोटे ए बेकर काढ़ुंत देखु पूरा बेकर बांधि बुंदी से केमी नहीं आप चिंता करूँ काढ़ के समय लगुच आ गोटे उपरे हला बढ़िया सुंदर भाव पूरा रहीगला बाया चढ़ई बसा आ महाप्रभु को दर्शन आप देखिए एपटे जहाँ सब अच्छी जमी गोटे दर्शन आसे बाया चढ़ई रिश थाए ना बाले बसा दोहलु थाए जदि पवन अच्छी बाया चढ़ई बसा दोहलुची यही बाई चढ़ईर बसा को मैं महाप्रभु रक्षा करती से शून्य मान तैयारी कर दिए घर किंतु ताकु महाप्रभु रक्षा करती पहुँची गले सुंदर भाव देखी महाप्रभु को मुंडिया नीलचक्र को मुंडिया खोलिवार लगी मथान तो टे आपे आपे तेणु जदिओ कहुए से हनुमान कहले नाई मु जगन्नाथ को जानी शुणिकर सुदर्शन अहंकार आहरी बढ़ीगला से महाप्रभु को जा कहले कहले से कहते मु जगन्नाथ किए से जानी प्रभु कहले हाउ ताले ठीक अच्छे गोटे काम कर तुम्हें जाओ कह भगवान श्रीराम डाकुं सुदर्शन जाइक परम भक्त हनुमान को से कथा कहबार हनुमान तपस्या उठिले श्रीमंदिर प्रभु को दर्शन करने को उद्यत हो गले माने यही कथाटी टी रोचकपूर्ण रही से कहते जे जानी निश्चित भाव तेणु भगवान श्रीराम को मु दर्शन करने को सुदर्शन तक बड़ीमा देखापी सांगे सांगे जा श्रीमंदिर चारिद्वार घूरी घूरिक जगिक रही एपटे हनुमान जो श्रीमंदिर द्वार में पहुँचिले सब जापारी से आग प्रभु को ध्यान कले प्रभु निर्देश हनुमान स्कंद देहर कहुए आउरी छटी भुज आविर्भूत हो गला जय जय श्री जगन्नाथ हाँ खुनी पिला समस्ते चाहते हाथ टेकी दे नीलचक्र पतित पावन बाना लगिकी समस्त दर्शन पताका लगि दर्शन संध्या समय आपण मैंने देखुं जय जगन्नाथ टीवी माध्यम सीधा प्रसारण में गोटे जय ध्वनि होती
ଦେଖୁଛନ୍ତି ଆପଣମାନେ ହାତ ଭକ୍ତମାନେ କ'ଣ କରୁଛନ୍ତି ହାତ ଟେକି ଦେଉଛନ୍ତି ବୋଲ ଆନନ୍ଦ ଏକବାର ହରି ବୋଲ ଏ ଯେ ହରି ବୋଲ ଶବ୍ଦରେ ମାନେ ଭିତରେ ଯେତିକି ପାଟ ଗଣାରେ କମ୍ପମାନ ହେଉଛି ଏଠି ମଧ୍ୟ ଧ୍ୱନି ସେତିକି କମ୍ପମାନ ହେଉଛି ପ୍ରକମ୍ପିତ ହେଉଛି ସ୍ଥାନ ଲଗେଇଦେଲେ ଯେତିକି ଥିଲା ତାକୁ ଖୋଲି ଆଣିଲେ ଇଏ ତିନିଟା ଯାକ ବାନା ଯାଇ ଟାଙ୍ଗିଦେଲେ ଆସିଲେ ଏଠି ଅଛନ୍ତି ଚାହିଁଛନ୍ତି ଆପଣ ଦେଖୁଛନ୍ତି ଆଜ୍ଞା କ'ଣ ସେ ଚାହିଁଛନ୍ତି ଆଉ ଜଣେ କ୍ୟାପ୍ଟେନ୍ ଆସିବେ ପୁଣି ପଛରେ ଇଏ ଦୁଇ ଜଣ ଅଛନ୍ତି ଜଣେ ରହିଲେ ଉପରେ ଆଉ ଜଣେ ରହିଛନ୍ତି ତଳ ନିମ୍ନ ଦେଶରେ ତାକୁ ଖୋଲିକି ରହିବେ ଆଉ ଜଣେ ପୁଣି ଯିବେ ଏବେ ଲଗାତାର ଦୈନିକ ତିନି ଜଣ ଯାଉଛନ୍ତି ତେବେ ଯେତେବେଳେ ହସ୍ତ ଯୋଡ଼ିକି ହନୁମାନ ପ୍ରଣାମ କଲେ ଭକ୍ତ ହନୁମାନଙ୍କୁ ହେୟ ଜ୍ଞାନ କରିଥିବାରୁ ପ୍ରଭୁ ସୁଦର୍ଶନକୁ ଆଦେଶ ଦେଲେ ଯେ ମାନେ ସେଠି ହେଲା କ'ଣ ନା ଯେଉଁ ଛଅ ଭୁଜ ଆସିଗଲା ସାଙ୍ଗେ ସାଙ୍ଗେ ଚାରି ଭୁଜରେ ଚାରିଟି ଯାକ ଦ୍ୱାରରୁ ସୁଦର୍ଶନ ଚକ୍ରଙ୍କୁ ସିଧାସଳଖ ଆଣିଲେ କାଖରେ ଜାକିଲେ ଆଉ ଦୁଇ ହାତରେ କ'ଣ କଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ନାମ ଉଚ୍ଚାରଣ କରିକି ବାସ୍ତବରେ ମହାପ୍ରଭୁ କୋମଲ ଚିତ ଅତି ଦୀନ ଦୟାଲା କୋମଲ ଚିତ ଅତି ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପାଲା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସିଧା ଯାଇକି ପହଞ୍ଚିଗଲେ ଦି ହାତରେ କୀର୍ତ୍ତନ କରି କରିକି କେଉଁଠି ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ ପଚାରିଲେ ସବୁ କଥା ବୁଝିଲେ ସବୁ କଥା ତେଣୁ ଶେଷକୁ ଭକ୍ତ ହନୁମାନଙ୍କୁ ହେୟ ଜ୍ଞାନ କରିଥିବାରୁ ପ୍ରଭୁ ସୁଦର୍ଶନକୁ ଆଦେଶ ଦେଲେ ଯେ ସ୍ତମ୍ଭାକାର ହେଇ ତମେ ବାମ ପାର୍ଶ୍ୱରେ ବସି ରହିବ ପରମ ଭକ୍ତ ହନୁମାନଙ୍କୁ ଆଦେଶ ଦେଲେ ଶ୍ରୀମନ୍ଦିରେ ଶ୍ରୀମନ୍ଦିରରେ ଥିବା କୋଇଲି ବୈକୁଣ୍ଠ ପାଖରେ ସେ ଅଷ୍ଟଭୁଜ ହନୁମାନ ରୂପରେ ତପସ୍ୟାରତ ହନୁମାନ ଭାବରେ ପୂଜା ପାଇବେ ବର୍ତ୍ତମାନ ସେଠି ପରମ ଭକ୍ତ ହନୁମାନ ଅଷ୍ଟଭୁଜ ତପସ୍ୱୀ ହନୁମାନ ରୂପରେ ପୂଜା ପାଉଛନ୍ତି ଏବଂ ସୁଦର୍ଶନଙ୍କର ଗର୍ବଚୂର୍ଣ୍ଣ ହେଲା କିନ୍ତୁ ହେଲେ ସିଏ ଶରଣାଗତ ହେଲେ ମହାପ୍ରଭୁଙ୍କ ପାଖରେ ଶରଣାଗତ ହୋଇ କ୍ଷମା ପ୍ରାର୍ଥନା କରିବାରୁ ପ୍ରଭୁ ତାଙ୍କୁ କ'ଣ କହିଲେ ନା ତୁମେ ନୀଳ ଚକ୍ର ଉପରେ ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଇବାକୁ ଏବଂ ନୀଳଚକ୍ର ଦର୍ଶନରେ ଭକ୍ତମାନେ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହେବେ ବୋଲି ତୁମେ ବରପ୍ରାପ୍ତି ହୁଅ ଅର୍ଥାତ୍ ଏ କଥା ସେହିଦିନ ଆସିଲା ଯେ ନୀଳଚକ୍ରକୁ ଯେଉଁମାନେ ତୁମକୁ ଦର୍ଶନ କରିବେ ଶ୍ରୀମନ୍ଦିର ଚୂଡ଼ାରେ ମୋ ଦର୍ଶନ ସହିତ ସମାନ ହେବ କେବଳ କ୍ଷମା କ୍ଷମଉ ନାଥ ଅପରାଧ ହମାରି ସୁଦର୍ଶନଙ୍କ ସେଦିନ ବୋଧେ ନିଶ୍ଚିତ ଭାବରେ ସନ୍ତ ତୁଳସୀଙ୍କ ଭାଷାରେ ଏହା କହିଥିବେ ଯେ କ୍ଷମଉ ନାଥ ମମ ଅପରାଧ ହମାରି ମୋର ଅପରାଧକୁ ମୋତେ ପ୍ରଭୁ କ୍ଷମା କରେ ଟିକେ ପ୍ରଭୁଙ୍କ ଟିକେ ନାକୁ ଆପଣ ଖାଲି ଶରଣଗତ ହେଇଯାଆନ୍ତୁ ନା ନାହିଁ ସବୁ ଯାବତୀୟ ଦୋଷ ମହାପ୍ରଭୁ ଦୂରେଇ ଦେବେ ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ନୀଳଚକ୍ର ଏବଂ ପତିତ ପାବନ ବାନାର ସ୍ଥାନ ମଧ୍ୟ ଅତି ମହାନ ଏବଂ ଗୁରୁତ୍ୱପୂର୍ଣ୍ଣ ନୀଳଚକ୍ରରେ ଯଥାସ୍ଥାନରେ ପତିତ ପାବନ ବାନା ନଥିଲେ ଶ୍ରୀମନ୍ଦିର ନୀତି ପାଳନରେ ବ୍ୟାଘାତ ଘଟେ ଏଠି ମୁଣ୍ଡିଆଟିଏ ମାରିକି ସିଧା କେଡ଼େ ସୁନ୍ଦର ଭାବରେ ଏଠି ଦେଖିଲେ ଆପଣ ଦେଖୁଛନ୍ତି ଆଜି ସିଧା ଉପରକୁ ହଁ ମୁଣ୍ଡିଆ ହେ ମହାପ୍ରଭୁ ଜଗତର କଲ୍ୟାଣ ହେଉ ଜଗତର ମଙ୍ଗଳ ହେଉ ଏବଂ ଏ ଅଧମକୁ ଆପଣମାନେ କ୍ଷମା କରିଦିଅନ୍ତୁ ଏ ଅଧମକୁ କ୍ଷମା କରି ଦୁଇ ହାତ ଟେକି ଦେଉଛନ୍ତି ହେ ମହାପ୍ରଭୁ ଦୁଇ ହାତକୁ ପୂର୍ଣ୍ଣ ସମର୍ପିତ ଭାବ ଖୋଲିବାକୁ ଯାଉଛନ୍ତି ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଗରୁଡ଼ ସେବକ ଇଏ ଦେଖୁଛନ୍ତି ଏଠି ଭକ୍ତମାନେ ସମସ୍ତେ ଚାହିଁଛନ୍ତି ତଳେ ସମସ୍ତେ ଭକ୍ତ କେବଳ ଗୋଟିଏ ଧ୍ୱନି ମୁଖରିତ ହେଉଛି କ'ଣ ନା ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ହରି ବୋଲ ଧ୍ୱନି ହୁଳହୁଳି ଧ୍ୱନି ହରିହରି ବୋଲ ଏସବୁ ଧ୍ୱନିରେ ପ୍ରକମ୍ପିତ ହେଉଛି ସ୍ଥାନ ତେଣୁ ନୀଳଚକ୍ର ଉପଯୁକ୍ତ ମାନେ ଯଦି ନୀଳଚକ୍ରରେ ଉପଯୁକ୍ତ ସ୍ଥାନରେ ପତିତ ପାବନ ବାନା ସ୍ଥାପିତ ମାନେ ହେବା ପରେ ଯାଇ ନୀତି ପାଳନ କରାଯାଏ ଅର୍ଥାତ୍ ନୀଳଚକ୍ରରେ ପତିତ ପାବନ ବାନା ନଥିଲେ ଶ୍ରୀମନ୍ଦିର ନୀତି ପାଳନରେ ବ୍ୟାଘାତ ଘଟେ ଆହ କି ସୁନ୍ଦର ଭାବରେ ଟିକେ ଟିକେ ସତେ ଯେମିତି ଆଚ୍ଛା ସେ ଉପରେ ଆପଣ ଚିନ୍ତା କଲେ ଆଜି ପବନ ନାହିଁ ଆଜି ଗରମ ବି ହେଉଛି ଗୁଳୁଗୁଳି ହେଉଛି ଆଜି ଗୁଳୁଗୁଳି ହେଉନି ହଁ ନିଶ୍ଚିତ କାରଣ
ଆଜି ଗୁଳୁଗୁଳି ହେଉଛି ଟିକେ, କାରଣ କ'ଣ ନା ସମୁଦ୍ର ପାଖରେ କିନ୍ତୁ ପବନ ଧୀର। ଏପଟେ ବର୍ତ୍ତମାନ ବାନା କାଢ଼ୁଛନ୍ତି, ଯେଉଁ ବାନା ନେଇକି ଯାଇଥିଲେ ଦେଖୁଛନ୍ତି ଆପଣମାନେ। ତେଣୁ ଆଉ ଗୋଟିଏ କଥା ଆସିଛି, କିମ୍ବଦନ୍ତୀ ଅନୁସାରେ ଆପଣ ଯଦି ଦେଖିବେ ନୀଳଚକ୍ରକୁ, ଥରେ ପ୍ରବଳ ଝଡ଼ ତୋଫାନରେ ନୀଳଚକ୍ର ସାମାନ୍ୟ ବକ୍ର ହୋଇଯାଇଥିବା ମଧ୍ୟ ପରିଲକ୍ଷିତ ହେବାରୁ ନୀତିରେ ମଧ୍ୟ ବ୍ୟାଘାତ ଘଟିଥିଲା। ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ ଏବଂ ନୀଳଚକ୍ରକୁ ସଜାଡ଼ିବାରେ ମଧ୍ୟ ସମସ୍ତ ଚେଷ୍ଟା ବ୍ୟର୍ଥ ହେଲା। ହଠାତ୍ ଜଣେ ବୃଦ୍ଧ ପ୍ରସ୍ତାବ ଦେଲେ ଯେ ମହାବୀର ହନୁମାନ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ହିଁ ଅଛନ୍ତି, ତାଙ୍କର ପୂଜା ଆରାଧନା କଲେ ନିଶ୍ଚୟ ସମସ୍ତ ବିଘ୍ନ ଦୂର ହୋଇଯିବ। ତେଣୁ ସମସ୍ତ ସେବକ ଭକ୍ତଜନ ହନୁମାନଙ୍କୁ ପୂଜା କରିବାକୁ ଲାଗିଲେ। ହଠାତ୍ ଦେଖାଦେଲା ଗୋଟିଏ ବୃହତାକାର ବାନର ଶ୍ରୀମନ୍ଦିର ଚୂଡ଼ାରେ ଆବିର୍ଭୂତ ହୋଇ ବକ୍ର ନୀଳଚକ୍ରକୁ ସିଧା କରିଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଏ କାର୍ଯ୍ୟ ସମାପନ କରି ସେ ବାନର ଶ୍ରୀମନ୍ଦିର ଚୂଡ଼ାରୁ ଦକ୍ଷିଣ ଦିଗକୁ ଲମ୍ପ ପ୍ରଦାନ କରି ଚାଲିଗଲେ ଏବଂ ଶ୍ରୀମନ୍ଦିର ଚୂଡ଼ାରୁ ଲମ୍ପ ପ୍ରଦାନ କରି ଯେଉଁ ସ୍ଥାନରେ ଭୂମି ସ୍ପର୍ଶ କରିଥିଲେ ସେଠାରେ ସେ ବିରାଜମାନ କରିବାକୁ ଭକ୍ତମାନେ ହନୁମାନଙ୍କୁ ପ୍ରାର୍ଥନା କଲେ। ତେଣୁ ଭକ୍ତଙ୍କ ପ୍ରାର୍ଥନାରେ ଶ୍ରୀ ହନୁମାନ ସେଠାରେ ବିରାଜମାନ କରି ଉଡ଼ନ୍ତା ହନୁମାନ ରୂପରେ ପୂଜା ପାଉଛନ୍ତି, ଯାହା ଦକ୍ଷିଣ ପଟ ବାହାର ବେଡ଼ା, ଉଡ଼ନ୍ତା ହନୁମାନ ବୋଲି ତାଙ୍କୁ କୁହାଯାଏ। ତେଣୁକରି ଏଠି ଆପଣମାନେ ଦେଖୁଛନ୍ତି, ସେଇଥିପାଇଁ ଶ୍ରୀମନ୍ଦିର ଶୀର୍ଷକୁ ଗଲେ ସର୍ବପ୍ରଥମେ ଆପଣମାନେ ହନୁମାନଙ୍କୁ ଦେଖୁଥିଲେ। ହନୁମାନଙ୍କୁ ମୁଣ୍ଡିଆଟିଏ ମାରି ଯାଇ ପହଞ୍ଚନ୍ତି ନୀଳଚକ୍ର ପାଖରେ। ଏପଟେ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଓହ୍ଲେଇ ଆସିଲେ ସେବକ, ଗରୁଡ଼ ସେବକ ବା ଚୁନରା ସେବକ ନେଇ ଟାଙ୍ଗି ଦେଇକି ଆସିଲେ। ବାଃ, କେଡ଼େ ସୁନ୍ଦର ଭାବରେ ସେ ତାର ଦୋହଲିକି ରହିଛି। ଇଏ ଗୋଟେ ଅପରୂପ ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏପଟେ ଆଳତୀ ଆପଣମାନେ ଦେଖିଲେଣି ମହାପ୍ରଭୁଙ୍କ ପାଖରେ, ପ୍ରଦୀପ ପ୍ରଜ୍ୱଳନ ସରିଲାଣି। ଇଏ ସାରି ଦେଇକି ଆଉ ଜଣେ ଯିଏ ଆମର ପଛରେ ଆସନ୍ତି ଗରୁଡ଼ ସେବକ, ସିଏ ପୁରା ଏକଦମ ପକ୍ଷୀକି ଖୋଲିକି ସିଧାସଳଖ ଗୋଟିଏ ଗୋଟିଏ ଡିଆଁରେ ଯାଇକି ପହଞ୍ଚିଲେଣି ଅଁଳାବେଢ଼ା ଉପରେ। କ'ଣ ଇଏ ଘଟଣା ଦେଖିଲେ, କେତେ ଶୀଘ୍ର, ଅର୍ଥାତ୍ ଏତିକି ସମୟ ଭିତରେ, ବାଃ, ସତେ ଯେମିତି ପକ୍ଷୀରାଜିକୁ ଝାଡ଼ି ଦେଉଛନ୍ତି। ଗରୁଡ଼ ସେବକ ଯାଇକି ପହଞ୍ଚି ଯାଉଛନ୍ତି ପୁଣି। ଇଏ ବର୍ତ୍ତମାନ ଉପରର ବାନାର ଦୃଶ୍ୟ ରହିଛି ବାକି, ଏ ଦୃଶ୍ୟ ଆପଣମାନେ। ତେଣୁ ସେଇଥିପାଇଁ କଥା ଆସିଲା ଯେ କିଛି ବର୍ଷ ତଳେ ଚୁନରା ସେବକଙ୍କୁ ସୂଚନା ମିଳିଲା ଯେ ନୀଳଚକ୍ରରେ କିଛି କ୍ଷତ ପରିଲକ୍ଷିତ ହେଉଛି, କାରଣ ଉପରେ କ'ଣ ହେଲା ଭଲ ମନ୍ଦ ସେ ବୁଲିକି ଦେଖୁଛନ୍ତି ନା, ସେ ସୂଚନା ସେ ଦେବେ, ସେ ସୂଚନା ସେ ହିଁ ଦିଅନ୍ତି। ତେଣୁ ଓଡ଼ିଶା ସରକାର କେତେକ ବିଶେଷଜ୍ଞ ଇଞ୍ଜିନିୟର ସେବାୟତମାନଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର କେତେକ ଅଧିକାରୀ ଏବଂ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିଶେଷଜ୍ଞମାନଙ୍କୁ ଶ୍ରୀମନ୍ଦିର ଚୂଡ଼ାକୁ ଯାଇ ନୀଳଚକ୍ର ଅବସ୍ଥା ପରୀକ୍ଷା କରି ଆସିବାକୁ ପଠାଇଲେ। ଇଏ ଯେତିକି ସବୁ ବନ୍ଧା ହେଇଛି ତାକୁ ଖୋଲିକି ହେଲେ ବାନ୍ଧିବେ, ଇଏ ଖାଲି ଲଟକା ହେଇଛି, ଇଏ ବନ୍ଧା ହେଇନି। କ'ଣ ଏପଟେ ତିନି ଆହୁରି ଇଏ ନେଇକି ଯାଇଛନ୍ତି ଗୋଟେ ଟାଙ୍ଗି ଦେଲେ, ହଁ ଇଏ ଗୋଟେ ମାନେ ଆପଣ ଦେଖିଲେ ପୁରା ମାଳ, ଆହୁରି ଗୋଟିଏ ଅଛି ପାଖରେ। ଏପଟେ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଗରୁଡ଼ ସେବକଙ୍କର ଦୃଶ୍ୟ। ତେଣୁ ଏବେ ଏକ ସ୍ୱତନ୍ତ୍ର କଥା ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ରର ଦୃଶ୍ୟ, ନୀଳଚକ୍ରର ଦୃଶ୍ୟ ଏବଂ ହେଲା କ'ଣ ସେଥିରେ ସେମାନେ ପରୀକ୍ଷା କରି ଦେଖିଲେ ନୀଳଚକ୍ର ଯଥାସ୍ଥାନରେ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି ଏବଂ ନୀଳଚକ୍ରରେ ବନ୍ଧା ଯାଉଥିବା ବହୁ ପତାକା ବା ଧ୍ୱଜାର ବାନାର କମ୍ପନରେ ନୀଳଚକ୍ରର ମୂଳଦୁଆ ଦୁର୍ବଳ ହୋଇଯାଇପାରେ। ମୁଣ୍ଡିଆଟିଏ ମାରିଲେ, ହେ ମହାପ୍ରଭୁ ଜଗନ୍ନାଥ, ଦେବ ଦେବ ଜଗନ୍ନାଥ, ପ୍ରଣତାର୍ତ୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରିକାକ୍ଷ, ପତିତମ୍ ଭବସାଗରେ, ବାନାଟିକୁ ଲାଗି କଲେ। ବର୍ତ୍ତମାନ ସ୍ଥିର ଦେଖନ୍ତୁ, ଏ ବାନା ଉଡ଼ୁଛି, ଆପଣମାନେ ଦେଖୁଛନ୍ତି ତଳକୁ ଆସିଗଲା, ପୁରା ଏକଦମ ଉନ୍ମୁକ୍ତ, ଆଉ କିଛି ନାହିଁ। ସତେ ଯେମିତି ସାରା ସଂସାର ଶୂନ, ସାରା ସଂସାର ସତେ ଯେମିତି ଲାଗୁଛି ଶୂନ୍ୟ, ଶୂନ୍ୟ ଦେଉଳ ଭିତରେ ପରମ୍ରହ୍ମ ବିରାଜମାନ କଲେ ମଧ୍ୟ ପତିତ ପାବନ ବାନା ଉପରୁ ଯେତେବେଳେ ଗୋଲାଗି କରାଯାଏ, ଏତିକି ସମୟର ଦୃଶ୍ୟ ଆପଣମାନେ ଦେଖନ୍ତୁ, ସତେ ଯେମିତି ସବୁ ଶୂନ,
ସବୁ ଶୂନ୍ୟ ପରି ମନେ ହେଉଛି। ଆମ ଜୀବନ ସତେ ଯେମିତି ଶୂନ୍ୟ, ଆକାଶ ଏକଦମ ଶୂନ୍ୟର ପ୍ରତୀକ। କିନ୍ତୁ ଦେଖନ୍ତୁ ଆପଣମାନେ, ସର୍ବଶୂନ୍ୟର ପ୍ରତୀକ ଭିତରେ କେଉଁ ବାନା, କେଉଁ ରଙ୍ଗ? ହଳଦିଆ। ଆଜି ହଳଦିଆ ରଙ୍ଗର ବାନାଟି ବନ୍ଧାଯିବ ଯାହା ଦେଖାଯାଉଛି। ଦେଖି କ'ଣ ଆଜ୍ଞା, କ'ଣ ବାନ୍ଧିବେ? ହଳଦିଆ। ହଁ, ବାନ୍ଧୁଛନ୍ତି ସିଏ, ଆଉ ଏଇଲେ କିଛି କହିବାର ନାହିଁ। ଗୋଟେ ବଢ଼ିଆ କଥା, ଇଏ ବାନା ଚଉଦ ହାତ ବାନା, ଚଉଦ ହାତର ବାନା, ହଳଦିଆ ବାନା ଦେଖାଗଲାଣି। ଇଏ ଉଡ଼ୁଛି ଓଲଟା, କାରଣ ସମୁଦ୍ର ଯେଉଁ ପଟେ ଇଏ ଉଡ଼ୁଛି, ଅର୍ଥ ଉତ୍ତରା ପବନ ଟିକେ ଧୀରେ ଧୀରେ ଆସୁଛି ବୋଧ ହୁଏ, ମାନେ ବର୍ଷା ହେବାର ସମ୍ଭାବନା ବୋଧେ ଅଛି, ତେଣୁ ଶାନ୍ତ ହୋଇଯାଇଛି। କୁଆଡ଼େ ଆଉ ବାନା ଦୋହଲିବାର ନାହିଁ, ଅଳ୍ପ ଟିକେ ଟିକେ କେବଳ ଶୀର୍ଷରେ। ଉପରେ ଯଦି ଏତିକି ଉଡ଼ୁଛି, ତାହେଲେ ତଳେ କ'ଣ ପବନ ଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁକରି ଏଇଠି ଗୋଟେ ସ୍ୱତନ୍ତ୍ର କଥା ଆସିଲା ଯେ ସ୍ଥିର କରାଗଲା, ନୀଳଚକ୍ରରେ ମାତ୍ର ଗୋଟିଏ ଧ୍ୱଜା ବନ୍ଧାଯିବ ଏବଂ ଭକ୍ତମାନଙ୍କ ଅନ୍ୟ ସମସ୍ତ ମାନସିକ ଧ୍ୱଜା ଦଧିନଉତି ଚାରିପାଖରେ ସୁନ୍ଦର ଭାବରେ ମାଳ କରି ଝୁଲେଇ ଦିଆଯିବ। ସେଇଦିନ ଠାରୁ ଇଏ ବ୍ୟବସ୍ଥା କରାଗଲା। ଟିକେ ଜୋର ହରି ବୋଲ ବୋଲନ୍ତୁ, ବୋଲ ଆନନ୍ଦ କବାର, ହରି ବୋଲ ହରି ବୋଲ ହରି ବୋଲ। ଇଏ ହରି ହରି ନାମ ଶବ୍ଦରେ ବହୁ କଥା ଆମର ବହୁ ଦୁଃଖ ହରଣ ହେଇଯାଏ। ତେଣୁ ନିଷ୍ପତ୍ତି ନିଆଯାଇଥିଲା କେବେ ନା 2004 ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ June 2, କିନ୍ତୁ ତା ପରଦିନ ଆଉ ଗୋଟିଏ ଅଘଟଣ ଘଟିଲା। କ'ଣ ଘଟିଲା? ମହାପ୍ରଭୁ ସ୍ନାନ ବେଦୀରେ ଗଜାନନ ବେଶରେ ବିଭୂଷିତ ଏହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଣେ ଚୁନରା ସେବକ ଶ୍ରୀମନ୍ଦିର ପ୍ରଶାସନର ନୀଳଚକ୍ରରେ ଗୋଟିଏ ଧ୍ୱଜା ବନ୍ଧାଯିବା ନିଷ୍ପତ୍ତିରେ ପ୍ରତିବାଦରେ ଶ୍ରୀମନ୍ଦିର ଚୂଡ଼ାକୁ ମାନେ ଯାଇ ନୀଳଚକ୍ରରେ ଧ୍ୱଜା ବନ୍ଧିବେ ନାହିଁ ବୋଲି ଅଡ଼ି ବସିଲେ। ଇଏ ଗୋଟିଏ କଥା ମଧ୍ୟ ଆସିଛି। ତାଙ୍କର ଆଶଙ୍କା ହେଲା ଇଏ ନିଷ୍ପତ୍ତି ଫଳରେ ସେମାନଙ୍କର ପାଉଣାରେ ବହୁତ କ୍ଷତି ହେଇପାରେ, ତେଣୁ ଧ୍ୱଜା ବନ୍ଧନ ଇଏ ବର୍ତ୍ତମାନ ବାନ୍ଧିଦେଲେ। ସିଧାସଳଖ ଆସିଲେ ମଧ୍ୟଭାଗକୁ। ମଧ୍ୟ କ'ଣ ମାନେ, ଆପଣ ଦେଖୁଛନ୍ତି କଳସ ଉପରେ ଠିଆ ହେଇଛନ୍ତି, ଦଧିନଉତି ଉପରେ କଳସ, ସେ କଳସ ଉପରେ ବର୍ତ୍ତମାନ ସବୁଯାକ ବାନାଙ୍କୁ ସେ ବାନ୍ଧିବେ। ତେଣୁ ଧ୍ୱଜାବନ୍ଧନ ପାଇଁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ଦ୍ଧାରିତ ଫିସ୍ ନେଇ ସେଥିରୁ କିଛି ଚୁନରା ସେବକମାନଙ୍କୁ ଦେଇଥାନ୍ତି, କିନ୍ତୁ ଚୁନରା ସେବକ ଧ୍ୱଜା ବନ୍ଧଉଥିବା ଭକ୍ତମାନଙ୍କ ଠାରୁ କୁହାଯାଏ ତତ୍କାଳୀନ ସମୟରେ କିଛି ଜୁଲୁମ କରି ମନ ମୁତାବକ ଅଧିକା ପାଉଣା ଆଦାୟ କରିଥାନ୍ତି। କିନ୍ତୁ ଏଭଳି ଅବସ୍ଥାରେ ମନ୍ଦିର ପ୍ରଶାସନ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ସେଦିନ ନୀଳଚକ୍ରରେ ପୁରୁଣା ଧ୍ୱଜା କଢ଼ାଯାଇ ନୂତନ ଧ୍ୱଜା ବନ୍ଧାଯାଇ ପାରିଲା ନାହିଁ, କିନ୍ତୁ ତା ପରଦିନ ସବୁର ସମାଧାନ ହେଇ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ାକୁ ଉଠି ନୀଳଚକ୍ରରେ ଗୋଟିଏ ଧ୍ୱଜା ଏବଂ ଦଧିନଉତି ଚାରିପାଖରେ ଅନ୍ୟ ସବୁ ଧ୍ୱଜା ବାନ୍ଧି ଦେଇ ଆସିଲେ। ସେଇ ବ୍ୟବସ୍ଥା ଚାଲୁ ରହିଲା। ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଉପରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ, ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯାହା ଜୟ ଜଗନ୍ନାଥ ଟିଭି, ସେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ପତାକା ଲାଗି ଦର୍ଶନ। ତେଣୁ ନୀଳଚକ୍ରର କ୍ଷତ ସମ୍ପର୍କରେ ପୁନର୍ବାର ଆପଣ ଦେଖିବେ 2005 January 17 ଅନ୍ୟ ବିଶେଷଜ୍ଞଙ୍କ ସହ ଜମସେଦପୁରରୁ ଧାତୁ ଗବେଷଣା କେନ୍ଦ୍ରର ବିଶେଷଜ୍ଞମାନେ ନୀଳଚକ୍ରର ପରୀକ୍ଷା କରିଥିଲେ ଏବଂ ନୀଳଚକ୍ର ପ୍ରତି କୌଣସି ବିପଦ ନାହିଁ ବୋଲି ଏ ବିଶେଷଜ୍ଞମାନେ ମତ ଦେଇଥିଲେ। ତେବେ ସେମାନେ ପରାମର୍ଶ ଦେଲେ ଯେ ପତିତପାବନର ଯେଉଁ ବାନାର ଆକାର ଛୋଟ କରିଦେବା ଉଚିତ, କାରଣ ଧ୍ୱଜାର କମ୍ପନ ନୀଳଚକ୍ର ଏବଂ କଳସକୁ ଦୁର୍ବଳ କରିଦେଇପାରେ। ସେହି ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟି ସ୍ଥିର କଲେ ଯେ ନୀଳଚକ୍ର ଉପରେ ମାତ୍ର ଧ୍ୱଜା ବନ୍ଧାଯିବ ଯାହାର ଲମ୍ବ ହେବ 14 ଏବଂ ଓସାର, ଓସାର ହେଉଛି 4। ଇଏ ଉପରେ ଯେଉଁ ଧ୍ୱଜା ବନ୍ଧାଗଲା ତାର ଲମ୍ବ ହେଉଛି 14 ଏବଂ ଓସାର ହେଉଛି 4, ତାରି ମଧ୍ୟରେ ସୀମିତ ରହିବ ଏବଂ ସମସ୍ତ ଧ୍ୱଜା ନୀଳଚକ୍ର ତଳେ ଥିବା କଡ଼ାରେ ମାଳ କରି ଝୁଲେଇ ଦିଆଯିବ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏଇ ଦେଖନ୍ତୁ ମାଳ ଭଳି କେମିତି ସୁନ୍ଦର ଭାବରେ ନୀଳଚକ୍ର କଡ଼ାରେ କେତେ ସୁନ୍ଦର ଭାବରେ ବାନ୍ଧି ଦେଉଛନ୍ତି, ଯେ ଝୁଲିକେ ରହିବେ ବଢ଼ିଆ ସୁନ୍ଦର ଭାବରେ ଫରଫର ହେଇ ଉଡ଼ିବେ। ତାପରେ ନୀଳଚକ୍ରରେ ଯେଉଁ ଧ୍ୱଜା ଲାଗିବା ପାଇଁ ବନ୍ଧା ଯାଉଥିବା ବାଉଁଶର ଲମ୍ବ ତା ହେଉଛି 19 ଅର୍ଥାତ୍ ନୀଳଚକ୍ର ଉପରକୁ 7 ମଧ୍ୟରେ ସୀମିତ ରହିବ, ଅର୍ଥାତ୍ 19 ହେଉଛି ଲମ୍ବା ଯିଏକି 7 ରହିଛି ଉପରେ, ଉପରକୁ 7 ତଳକୁ ରହିଛି 12 ମାନେ ଇଏ ବାଉଁଶର ଟୋଟାଲ ଲମ୍ବା ହେଉଛି 19। ବର୍ତ୍ତମାନ ଏହି ନିଷ୍ପତ୍ତି ଅନୁଯାୟୀ ନୀଳଚକ୍ରର ଧ୍ୱଜା ପ୍ରତ୍ୟେକ ଦିନ ବନ୍ଧା ଯାଉଛି। ତେବେ ନୀଳଚକ୍ରରେ ପତିତ ପାବନ ବାନା ଫରଫର ହେଇ ଉଡ଼ିଲା ବେଳେ ଭକ୍ତ ଜଣଙ୍କର ଅଶାନ୍ତ ମନରେ ଶାନ୍ତି ପ୍ରବାହ ଖେଳେଇ ଦିଏ।
नीलचक्र उपरे जो बाना उड़ुची आपण माने देखुचंती से कौन करुची शांत अर्थ अशांतर जो मन बेले बेले जदि कौन सी प्रकार मन भितर किसी दुख थाए केवल नीलचक्र को चाहिदेले आपे आपे मन शांति हो जाए। तेणु श्रीमंदिर प्रवेश करिबा पूर्वरु भक्त प्रथमे नीलचक्र रे उड़ुथिबा बाना को भक्तिर सह प्रणाम करंती एवं श्रीमंदिर भितर को जाई रत्न सिंहासन उपरे विराजमान करितिबा महाप्रभु को दर्शन करि न पारुथिबा भक्त नीलचक्र को दर्शन करी महाप्रभु को दर्शन रो आनंद लाभ करिथांती। सड़क पथरे श्रीक्षेत्र पुरी को आसीबा बाटरे चंदनपुर निकटरे बाट मंगला पाखरे अठर नला ठारे नीलचक्र दृश्यमान होती आपण देखुचंती रामानंदी तिलक केते सुंदर भाव रामानंदी तिलक एत सौंदर्यमय देखा जाउचंती यार अर्थ श्रीमंदिर एक स्वतंत्र जे कि सूर्यवंश प्रभव महाप्रभु सूर्यवंशरे चंद्रवंशरे अग्निवंशरे ये तीन वंशरे आसिले श्रीमंदिर उपरे रामानुज संप्रदाय आचार्य रामानुज ये रामानंदी तिलक लागिवार एक स्वतंत्र विधि आपण माने देखुचंती मंदिर शीर्षरे। तेणुकरी से जेतेबेले बाट मंगला चंदनपुर बाट मंगला अठर नला पथ दे आसुथिया भक्त माने उत्कंठार सह नीलचक्र को दर्शन करिवार माने जेतेले पाइबे को अनै रहितांती एवं नीलचक्र को दर्शन पाई नीलचक्र को सुखिली भोग अर्पण करा जाए भक्त माने से भोग को महाप्रसाद मान्यता देतांती। तेणु नीलचक्र रे पतित पावन बाना को चाह विपद नाशन पाई महाप्रभु को प्रार्थना करितांती। यार अर्थ कौन है ना ये जो बाना ताकू विपद नाशन बाना बोली मध्य कहा जाए। एबे नीलचक्र जो बाना सब ओलागी करा जाउछ ये ओलागी बाना कौन ये ओलागी बाना अति पवित्र ताकू कौन कहा जाए ये ओलागी बाना को जो तक सब ओलागी करा जाउछ ताकू कहा जाए उहाड़ बा रक्षा कवच भक्त माने ताकू रक्षा कवच भावरे गळारे धारण करंती। ସେଥିପାଇଁ ଦେଖନ୍ତୁ ଏଇ ଯେତିକି ସବୁ ଏ ଉହାଡ଼ ବୋଲି କୁହାଯିବ ଏ ଗୋଟିଏ ଭଲ ଭାବରେ ଧଳା ବାନାରେ ବାନ୍ଧିଦେଲେ ଗରୁଡ଼ ସେବକ ଯିଏକି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବାନ୍ଧିଛନ୍ତି ତାକୁ ତଳେ କିଏ ଅଛନ୍ତି ସେ ଉପରେ ଆ ବାସ୍ ଜୟ ସତେ ଯେମିତି ମାନେ ସମୁଦ୍ର ଭିତରେ ଯେମିତି ସବୁ ପଥର ବାନ୍ଧି ପଥର ବନ୍ଧ କରୁଥିଲେ ସେମିତି ଆଣିଲେ ସିଧା ପକେଇଦେଲେ କେତେ ସିଏ ଗଡ଼ି ଗଡ଼ି ତଳକୁ ଆସି ପହଞ୍ଚିଯିବ ତା ଜାଗାରେ ପହଞ୍ଚିଯିବ ସେ ଗଡ଼ି ଗଡ଼ି ତଳେ ଯିଏ ଅଛନ୍ତି ସେ ସବୁ ରଖିବେ ଏବେ ବର୍ତ୍ତମାନ ଏସବୁ ବାନ୍ଧିକି ସେ ଓହ୍ଲେଇବେ। ତେଣୁ ଇଏ ହେଉଛି ରକ୍ଷା କବଚ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରାରେ ଏବଂ ନବକଳେବର ପାଇଁ ଦାରୁ ସନ୍ଧାନ କାର୍ଯ୍ୟରେ ଯିବା ସମୟରେ ଚକ୍ର ଲେଙ୍କା ବା ବୁଢ଼ା ଲେଙ୍କା ସେବକ ନୀଳଚକ୍ର ସଦୃଶ୍ର ଏକ ଚକ୍ର ଧରି ଆଗେ ଆଗେ ଚାଲିଥାନ୍ତି ତାଙ୍କ ପଛେ ପଛେ ଯାତ୍ରା ପଟୁଆର ଚାଲେ। ତେଣୁକରି ଆହୁରି ଗୋଟିଏ ମଧ୍ୟ ଅନେକ କଥା ଅଛି ଯେତେ ସବୁ ଭକ୍ତମାନେ ଆସିଥାନ୍ତି ଉଚ୍ଚପଦସ୍ଥ ଅଧିକାରୀ ଆସିଥାନ୍ତି କିମ୍ବା ନେତା ଅଭିନେତା ଆସିଥାନ୍ତି ଯେ କେହି ସେମାନେ ମହାପ୍ରଭୁଙ୍କର ଏଇ ନୀଳଚକ୍ର ପତିତ ପାବନ ବାନାକୁ ସର୍ବପ୍ରଥମେ ଆଦର କରିଥାନ୍ତି ଏବଂ ତାଙ୍କୁ ଗ୍ରହଣ କରାଯାଇଥାଏ। ଉଚ୍ଚପଦସ୍ଥ କର୍ମଚାରୀ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ମଧ୍ୟ ପତିତ ପାବନ ବାନା ଦେଇ ସ୍ୱାଗତ ମଧ୍ୟ ତାଙ୍କ ଗଲାବେଳକୁ ତାଙ୍କ ଗଳାରେ ଏଇ ପତିତ ପାବନ ବାନା ହିଁ ମାନେ ତାଙ୍କୁ ଅର୍ପଣ କରାଯାଇଥାଏ। ତେଣୁକରି ନୀଳଚକ୍ର ହେଉଛନ୍ତି ଉତ୍କଳର ଗଣ ପ୍ରତୀକ ଆଉ ଶ୍ରୀକ୍ଷେତ୍ରର ମୁଦଲ ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ର ପ୍ରଶାସନର ଯେଉଁ ମୋହର ସେ ହେଉଛି ନୀଳଚକ୍ରର ପ୍ରତୀକ। ଏ ବର୍ତ୍ତମାନ ବାନ୍ଧିବେ ଆସିକି ଏପଟ ପାଖରେ ଏପଟେ ଯେଉଁ ରଡ଼ ଅଛି ଦେଖନ୍ତୁ ଏ ଜାଗାରେ ସେ ବାନ୍ଧିବେ ଏ କ'ଣ ଉଡ଼ିଲେ ତ ବଢ଼ିଆ ସୁନ୍ଦର ଭାବରେ ଉଡ଼ୁଛନ୍ତି କ'ଣ ଘଟଣା କ'ଣ ଉତ୍ତର ଦିଗରୁ ପବନ ହେଉଛି ବର୍ଷା ଆସୁଛି ନା କ'ଣ ହଉ ସେ ବର୍ଷା ଆସୁ କ'ଣ ହେଇଯାଉଛି ବର୍ଷା ତ ଆଷାଢ଼ ଶ୍ରାବଣରେ ହେଇନି ଭାଦ୍ରବରେ ହେବ କ'ଣ ହେଉଛି ଶରତକାଳୀନ ଆକାଶରେ ବର୍ଷା ହେବ ଏପଟେ କିନ୍ତୁ ବାନ୍ଧୁଛନ୍ତି ଆପଣ ଦେଖୁଛନ୍ତି ଆଉ ଗୋଟିଏ ସେପଟେ ରହିଲା ସିଏ ପୁଣି ଯାଇକି ସେ ଯାହା ହଉ ତେଣୁକରି ଶ୍ରୀମନ୍ଦିରର ଯେଉଁ ପ୍ରଶାସନର ମୋହର ଆପଣ ପାଇବେ ନୀଳଚକ୍ରର ପ୍ରତୀକ ସେଥିରେ ନୀଳଚକ୍ର ଚିହ୍ନ ଥିବା ପାଇବେ। ତେଣୁକରି ସନ୍ଥ କବୀରଙ୍କ ଭାଷାରେ ମଧ୍ୟ ସୁନ୍ଦର କଥା ଆସେ ନୀଲ ଚକ୍ର ପର ଧ୍ୱଜା ବିରାଜେ ମାଥେ ପେଶାଜେ ହୀରା ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା।
अर्थात नीलचक्र एपटे सिंहद्वार दृश्य आपण माने देखुछन्। सिंहद्वार रे भक्त माने महाप्रभु को दर्शन करने को जाउछन्ती, अतीत पावन भगवान को दर्शन करुछन्ती। एपटे मध्य सेया कहा जाउछि नील चक्रे हो देख उड़ुछि बाना पतित पावन नाम टी जारना। पतित पावन नाम जहार आस आस बोली पातकी मानंकु डाकु अछि परा संगात ना। ये पातकी मानंकु डाकिबा हाथ ठारी डाकिबा महाप्रभुंकर ये सेवार जो कथा। वास्तव रे आउरी गोटे कथा देखिबे, जगन्नाथंकर रथर गोटे नाम मध्य चक्रध्वज। आपण नील चक्र देखुछंती, पांचोटी नाम आमे आगरु मध्य कहुतिले नंदीघोष। महाप्रभुंकर रथर नाम नंदीघोष सहित गोटे नाम जे कि चक्रध्वज मध्य, आ गोटे पक्षीराज गरुड़ नाम गरुड़ ध्वज मध्य ता सभापाई। किंतु जो चक्रध्वजटी जगन्नाथ संस्कृति रे चक्र शब्द मध्य पूर्ण मात्रा रे जड़ित। आपण देखुछंती जो चक्र प्रभुंकर आयुध चक्र, नयन चक्र, दुई हस्त चक्र, रथर अवयव चक्राकार बा गोलाकार जहाँ चक्र, प्रभुंक बसवा स्थान चका बैठी बा चक्र, ये अंला बेढ़ाटी गोलाकार जहाँ चक्र, धीरे धीरे बर्तमान ओल्ल आपने देखुंती। तेणु महाप्रभु होती जीवन मृत्यु संहार चक्रर स्रष्टा। तेणु नीलचक्र उपर प्रत्येक दिन पताका लागिर दृश्य आपण माने देखुचंती। यह एक स्वतंत्र नीति प्रत्येक दिनर अर्थात दैनंदिन नीति। आसी पहुँची गले मुंडिया मारिबाकु कोउटी ना से महावीरिंक पाखरे, महावीरिंक दर्शन। आज संक्रांति मध्य, आज हनुमान एकादश, रुद्रंक आशीर्वाद निहाती आवश्यक। जहांक दिन रे जो दिन पणा संक्रांति जा हनुमान जयंती से दिन ठारु नूतन वर्ष आरंभ, नुआ वर्षर प्रचलन। तेणु हनुमान जोटी से कहा जाए माने विलोकन हेब नव नव अवतार विधिर मधुर लीला होइबो प्रचार। तेणुकरी एपटे देखुचंती धीरे धीरे गरुड़ सेवक महाप्रभु शीर्षे पताका लागी धीरे धीरे ओल्लै ओल्लै आसुचंती गोटे गोटे पहाच तलक अन्य मनस्क बार नहीं। देख ये होची गोटे माने श्रेष्ठ पराकाष्ठा अभ्यास, एवं अभ्यास कले मनीष बहुत किछि करि परिबो। तेणु से ता दर्शाई दौंती धीरे धीरे एक ओल्ल आसण माने सुंदर भाव में जय जगन्नाथ टीवी चैनल माध्यम रे दर्शन करुथिले। संध्या समय रे पताका लागि दर्शन, संक्रांति रे पताका लागि दर्शन। तेबे एथर एक पताका लागि दर्शन तो महाप्रभुंकर बढ़ी जाइछि। आमे आसंतु सुनाम धन्या कंठशिल्पी नमिता अग्रवाल भावपूर्ण कंठरे दशम स्कंद त्रिनवतीतम अध्याय अर्थात 93 अध्याय। आमे 93 अध्याय बा 93 अध्याय बा 93 अध्याय आमे आज दशम स्कंद श्रवण करिबा। ए अधम आपण मानक पाखरु विदाय नवा पूर्वरु से गोटिए कथा कहिबो, हाय हालो छाड़ंतु, जय जगन्नाथ कुहंतु। तेबे आउ डेरी काई कि आसंतु आमे समस्ते एइति पई आमे जय जय दुई थर कहिबा। काहेकि ना जे महाप्रभुंक नाम उच्चारण कले जय आमर होइतै गोटि।